ଭାଇ ବିଶ୍ୱାସ କରିବନି ସେ ଜରି ଧିରେ ମୁଁ ଗୋଟେ ରଖିଛି ଖୋଳ ଗୋଟେ ପୁରେଇକି ରଖିଛି ମାନେ ସେ ଖୋଳକୁ ସେ ଅବସ୍ଥା କିଛି ରଖିନି ମାନେ ଉଇ ଖାଇଲା ଭଳିଆ ସେ ଭଳିଆ ଜିନିଷ ରଖିଛି ମାନେ ଦେଖୁଥିବ ସେ ଜରିର ଅବସ୍ଥା କିଛି ନାହିଁ। ମୁଁ ପାଖକୁ ଗଲାବେଳକୁ ପଳେଇ ଯାଉଛି ଡିଆଁ ମାରି। ଯାହା କୁହ ଭାଇ ଏମାନଙ୍କୁ ଦେଖିଲେ ଭାଇ ମନ ଖୁସି ହେଇଯାଏ। ମାନେ ଏମାନେ ସିନା କଥା କହିପାରନ୍ତି ଆଙ୍କ ଭଲ ପାଇବା ଖେଳକୁଦ ମାନେ ବଢ଼ିଆ ଲାଗେ।